କଂସ ଜନ୍ମ ବନବାସ ସିନ୍ ରାମ ଯୁଦ୍ଧ ସିନ୍ ଚାଲିଲାଣି ତ ବିଶେଷ କିଛି କହିବିନି। ମୋ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ କାରଣ ଆପଣଙ୍କ ଆଶୀର୍ବାଦ ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଚାଲନ୍ତୁ ଅନ୍ୟ ଅନ୍ୟ କଳାକାରଙ୍କ ପାଖକୁ ଯିବା। ଦେଖନ୍ତୁ ଏଇଟା ହେଉଛି ଆମ ପେଣ୍ଟିଂ ରୁମ୍। ପିଲାମାନେ ସବୁ ବ୍ୟସ୍ତରେ ଅଛନ୍ତି। ଭାଇ ତ ଏବେ ଚାଲନ୍ତୁ ଦେଖନ୍ତୁ ଏଇଟା ହେଉଛି ଷ୍ଟେଜ୍ ଆମର। ଏଇଠି ଦେଖନ୍ତୁ ଶୀତନ ଭାଇ ପେଣ୍ଟିଂ ପୋଛୁଛନ୍ତି। ଭାଇ କିଛି କୁହ। ଆପଣ ତ ଦର୍ଶକ ବନ୍ଧୁ ମୋର ନମସ୍କାର, ଜୟ ବାବା ଦିନାଦେବ। ତ ଆଜି ଆମର ପ୍ରୋଗ୍ରାମ୍ ଥିଲା ମାଛିପଡ଼ା ଷୋଲପଟାରେ ଲବକୁଶ ଜନ୍ମ। 2-3ଟା ପ୍ରୋଗ୍ରାମ୍ କ୍ୟାନସଲ୍ ହୋଇଗଲା ଏଇ ବର୍ଷା ସକାଶେ। ଲଘୁଚାପ ଥିଲା 16 ତାରିଖ, ଏମିତି ସବୁ କ୍ୟାନସଲ୍ ହୋଇଗଲା ସବୁ। ଆଉ ଆଜି ତ ପ୍ରୋଗ୍ରାମ୍ ଅଛି, ପୁଣି 20 ତାରିଖ କ୍ୟାନସଲ୍ ହେଲା, କାଲି ପୁଣି 23 ତାରିଖ କ୍ୟାନସଲ୍ ହେଇଛି। ଏମିତି ସବୁ କ୍ୟାନସଲ୍ ହେଇଯାଉଛି, କ'ଣ କରିବା। ତ ସମସ୍ତଙ୍କୁ ଏତିକି ପ୍ରାର୍ଥନା, ପୂଜା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଛୋଟ ଚ୍ୟାନେଲଟାକୁ ଟିକେ ଆପଣମାନେ ଭଲ ପାଇବା ଦେଇକି ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ରହୁଛି ଜୟ ଯାତ୍ରା। ଥ୍ୟାଙ୍କ ୟୁ ଭାଇ। ତ ଏଇନେ ସଇ ଯିଏକି ଆପଣଙ୍କ ବଗ ଭାଇ ସିନ୍ରୁ ଆସିଲେ। ସଇ କିଛି କୁହ। ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜିର ନାଟକ ଆମର ବହୁତ ଦିନ ବଡ଼ ଗ୍ୟାପ୍ ପଡ଼ିଯାଇଥିଲା, ରଥଯାତ୍ରାରେ ପଡ଼ିଯାଇଛି ଆମର ନାଟକ। ଆଜିର ନାଟକ ଅଛି ଆମର ଲବକୁଶ ଜନ୍ମ, ଷୋଲପଟା ନାଟକ ଅଛି। ଆଉ ଅଛି 1 ତାରିଖରେ, ଆଉ ସବୁ କ୍ୟାନସଲ୍ ହେଇଯାଉଛି। 1 ତାରିଖରେ ଗୋଟେ ଅଛି। ଏବେ ପୁଣି ଦେଖିଆ କ୍ୟାନସଲ୍ ହେଲା, କାଲି 23ରେ କ୍ୟାନସଲ୍ ହେଲା, ସବୁ କ୍ୟାନସଲ୍ ହେଇଯାଉଛି ବର୍ଷା ଯୋଗୁଁରୁ। ପ୍ରାୟତଃ ଲୋକ ରାଜି ହେଉନାହାନ୍ତି ନାଚ କରିବାକୁ, ମାନେ କ୍ୟାନସଲ୍ ନ ଘୁଞ୍ଚି ଯାଉଛି। କ୍ୟାନସଲ୍ ହେଉନି, ଘୁଞ୍ଚି ଯାଉଛି। କାଲି ପ୍ରୋଗ୍ରାମ୍ ପରଦିନକୁ ଯେଉଁ ଆଉ 5 ଦିନ ପରେ କହୁଛନ୍ତି କରିବା ପାଇଁ ହେବ। ଏବେ ନେକ୍ସଟ ପ୍ରୋଗ୍ରାମ୍ ଅଛି 27ରେ ନା କ'ଣ ଅଛି, ଆପଣଙ୍କୁ କୁହାଯିବ। କେଉଁ ଗାଁକୁ ତ ଆମେ ମାଲିକ ଜଣେଇନାହାନ୍ତି, ଜଣେଇଲା ପରେ ଆଉ ଆମକୁ ଉତ୍ସାହିତ କରିବେ। ଜୟ ବଜରଙ୍ଗ। ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଭାଇ। ଦେଖ ବର୍ତ୍ତମାନ ଭାଇଙ୍କର ବ୍ଲଗ୍ ଆରମ୍ଭ ହୋଇଗଲା। ଆପଣମାନେ ଜାଣିଥିବେ ଏ ବର୍ଷ ଲକ୍ଷ୍ମଣରେ ଆମର ଅଟଳୀ ଭାଇ ଅଛନ୍ତି। ଅଟଳୀ ଭାଇଙ୍କ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ପ୍ରଣାମ। ଆଜି ତ ଆମର ପ୍ରୋଗ୍ରାମ୍ ଅଛି ମାଛିପଡ଼ା ନିକଟସ୍ଥ ଷୋଲପଟା ଗ୍ରାମରେ ଆମର ବହି ପରିବେଷଣ ଲବକୁଶ ହେଉଛି। ଆଉ ଏବେ ତ ନାଚ ଶେଷ ପାଳି ଆସିଲାଣି, ଆଉ ଆସିକି କ'ଣ ଦେଖିବି ପାରିବେନି। ଆଉ ଏତିକି କହି ପ୍ରତ୍ୟାବର୍ତ୍ତନ ହେଉଛି। ଏଇଠି ଦେଖନ୍ତୁ ଆପଣଙ୍କର ପ୍ରିୟ ମିଲୁ ଭାଇ ହନୁମାନ ଅଭିନୟରେ ଅଛନ୍ତି। ଦର୍ଶକ ବନ୍ଧୁଙ୍କର ପ୍ରଣାମ। ଆଉ ଆଜି ତ ହେଉଛି ଏଇଟା ଷୋଲପଟା ଗ୍ରାମରେ। ଆଉ ବେଶୀ କିଛି କହିବିନି। ଆମ ସଂଘାତ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ଏତିକି ମୋର ଅନୁରୋଧ। ଥ୍ୟାଙ୍କ ୟୁ ଭାଇ। ଆଜି ମଜାମସ୍ତି ପ୍ରବଳ, 2 ସଂଘାତ ବସିକି ମଜା କରୁଛନ୍ତି। କେତେବେଳେ 200, କେତେବେଳେ 2 ସଂଘାତ। ସଂଘାତେ ସମସ୍ତେ ଅଛନ୍ତି। ଆଉ ଆମର ଡେଡି ସାର୍ ଅଛନ୍ତି। ଦେଖନ୍ତୁ ଏଠି ଆମ ନାଟକ ସରିଗଲାଣି। ଏଠି ଗଣି ତ ବିଶେଷ କିଛି କହିବିନି। ଆମ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।